ଧରିତ୍ରୀ ଗୋଟେ ବର୍ତ୍ତମାନ ଧରିତ୍ରୀ ୟୁଥ୍ କନକ୍ଲେଭ୍, ଗୋଟେ କନକ୍ଲେଭ୍ ନାହିଁ, ଗୋଟେ ଆନ୍ଦୋଳନ ହେଇଛି। ଗୋଟେ ଯୁବ ସମାଜ ପାଇଁ ଗୋଟେ ଆନ୍ଦୋଳନ ହେଇଛି। ଲାଷ୍ଟ 2021ରୁ ବର୍ତ୍ତମାନ 2024 ପର୍ଯ୍ୟନ୍ତ ଧରିତ୍ରୀ କନକ୍ଲେଭ୍ ପହଞ୍ଚିଛି। ଏଇଟା ସମଗ୍ର ଓଡ଼ିଶା ନା, ବର୍ତ୍ତମାନ ଭାରତ ବର୍ଷରେ ସୁପରିଚୟ ଲାଭ କରିଛି। ଆଉ ଆମେ ଆହ୍ୱାନ ଫାଉଣ୍ଡେସନ୍ ବେସିକାଲି ପାରାଦୀପ ଏରିଆ, ଯେଉଁ ଆମ କୋଷ୍ଟାଲ ବେସ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍। ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ମାନେ ପାରାଦୀପର ସବୁ ଇଣ୍ଡଷ୍ଟ୍ରିର ମୂଳ ଲକ୍ଷ୍ୟ ହେଉଛି, ଯେମିତି ଆମର ସରକାରୀ ସ୍ତରରେ ଚାଲିଛି ପୂର୍ବ ଦିଗରୁ ଭାରତର ଉଦୟ, ସେଥିପାଇଁ ଆମେ ପାରାଦୀପ ଫୋକସ୍ କରୁଛୁ। ସେଇ ପାରାଦୀପ ଯେହେତୁ ଗୋଟେ ହାଇଲି ପଲ୍ୟୁଟେଡ୍ ଏରିଆ, ଆମେ ସମସ୍ତେ ଜାଣିଛେ, ପାରାଦୀପରେ ଆପଣ ତାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଦିଗକୁ ଦେଖିବେ, ଚାରିଆଡ଼େ ମେଗା ପ୍ଲାଣ୍ଟ, ମେଗା ଫ୍ୟାକ୍ଟ୍ରି ସବୁ। ବା ସେଇ ଯେଉଁ ଜିନିଷ ସବୁ ହେଇଥିଲା, ଆମ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲା। ଆଉ ଆମ ଅର୍ଗାନାଇଜେସନ୍ ଦୀର୍ଘ 12 ବର୍ଷ ହେଲାଣି ଜଳବାୟୁ ପରିବର୍ତ୍ତନରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସିଛି। ଆଉ ବର୍ତ୍ତମାନ ଆମର ମଧ୍ୟ ମୂଳ ଲକ୍ଷ୍ୟ ଅଛି, କେମିତି ତୃଣମୂଳ ସ୍ତରରେ, ମାନେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଗାମୀ ଭବିଷ୍ୟତରେ ସେମାନେ କେମିତି ପରିବେଶ ଯୋଦ୍ଧା ହେବେ, ସେମାନଙ୍କୁ କେମିତି ଇକୋ ୱାରିୟର ହେବ, ଆମର ବର୍ତ୍ତମାନ ବେସିକାଲି ତାରି ଉପରେ କାମ କରୁଛୁ। ଆଉ କେମିତି, ଯେହେତୁ ଆମର ସେଇଟା କୋଷ୍ଟାଲ ବେଲ୍ଟ ଅଛି, ଯେମିତି ଆମର ଓଡ଼ିଶାର କୋଷ୍ଟାଲ ବେଲ୍ଟଟା ଦୀର୍ଘ 480 କିଲୋମିଟର ବାଟ, ସେ 480 କିଲୋମିଟର ଯେମିତି ଆମେ ଏଇ ଗତ ଗୋଟେ ମାସ ତଳେ ଯେଉଁ ବାତ୍ୟା ଦାନା ଯାଇଥିଲା, ଦାନା ଯେମିତି ଆମେ ସୁରକ୍ଷା ଲାଭ କରିଥିଲା ଯେଉଁ ଲୁଣା ଜଙ୍ଗଲ ଯୋଗୁଁ, ସେ ଲୁଣା ଜଙ୍ଗଲ କେମିତି ସୁରକ୍ଷିତ ହେବ, କମ୍ୟୁନିଟି ମାନେ କେମିତି ଲୁଣା ଜଙ୍ଗଲକୁ ସୁରକ୍ଷିତ କରିବେ, ଲୁଣା ଜଙ୍ଗଲ ଉପକାରିତା ବୁଝିବେ, ଆଉ ସ୍କୁଲ ଛାତ୍ରଛାତ୍ରୀମାନେ କେମିତି ପ୍ଲାଷ୍ଟିକ୍ ଫ୍ରି ଆୱାରନେସ୍ରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର କେମିତି ଅପବ୍ୟବହାର ହେବନି, କେମିତି ଆମେ ପ୍ଲାଷ୍ଟିକ୍ ତ ଆମ ଜୀବନର ଗୋଟେ ଅବିଚ୍ଛିନ୍ନ ଅଙ୍ଗ ହେଇଗଲାଣି, ତାକୁ କେମିତି ଆମେ କମ୍ ବ୍ୟବହାର କରିବା, ସେଇପରେ ଆମେ ବର୍ତ୍ତମାନ କାମ କରୁଛୁ। ଆଉ ଏଇ କାମକୁ ଆମକୁ ଗୋଟେ ନୂଆ ବୁଷ୍ଟିଂ ମିଳିଥିଲା ଗତ ବର୍ଷ, ଯେହେତୁ ଧରିତ୍ରୀ ଆମକୁ କ୍ଲାଇମେଟ୍ ଗ୍ରାଣ୍ଟ ଦେଇଥିଲା। ଆଉ ଆମେ ବି ଧରିତ୍ରୀ ପ୍ରତି କୃତଜ୍ଞ। ଆଉ ଏଭଳି ତୃଣମୂଳ ସ୍ତରରୁ ଉପରକୁ ଆଣିକି ଆମକୁ ଗୋଟେ ଓଡ଼ିଶା ରାଜ୍ୟ ସ୍ତରରେ ଗୋଟେ ପରିଚୟ ଦେଇଥିବାରୁ ଆମେ ଧରିତ୍ରୀ ପ୍ରତି ଧନ୍ୟବାଦ।